జై జగన్నాథ నినాదాలతో పూరి జగన్నాథుడి రథయాత్ర ఘనంగా సాగుతోంది. లక్షలాది భక్త జన ఘోష మధ్య బలభద్ర సుభద్రాలతో కలిసి రథాలపై జగన్నాథుడు ఊరేగుతున్నాడు. ఇప్పుడు అలా చూద్దాం. ଦେଖନ୍ତୁ ରଥ ଚାଲିଲା, ରଥରେ ଆପଣମାନେ ଯୋଉ କଥା ଦେଖୁଥିଲେ, ରଜା ଆସି ଛେରା ପହରା କରୁଥିଲେ, ସର୍ବନିମ୍ନ କାର୍ଯ୍ୟ, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରିବେ ଯେକୌଣସି ରଥକୁ ଯଦି ଆଗପଟୁ ଚାହିଁବେ ଉଚ୍ଚତା ଏବଂ 640 ବର୍ଗ ଫୁଟର 640 ଫୁଟର ପରିମିତ ସ୍ଥାନ ମଧ୍ୟରେ ସ୍ଥାପିତ ହୋଇଛି, ଯାହାର ଚାରିପଟରେ 20 ଫୁଟ ଉଚ୍ଚର ଏକ ପାଚେରୀ ଅଛି, ଯାହାକୁ କୁହାଯାଏ ମେଘନାଦ ପାଚେରୀ। ଏବଂ ଏହି ମେଘନାଦ ପାଚେରୀ ମଝିରେ ଆଉ ଗୋଟିଏ ବେଢ଼ା ଅଛି, ତାକୁ କୁର୍ମ ବେଢ଼ା ବୋଲି କୁହାଯାଏ। ପରବର୍ତ୍ତୀ କାଳରେ ଏହି 22 ପାହାଚ ମେଘନାଦ ପାଚେରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି। ଏହି ଶ୍ରୀମନ୍ଦିର ତାରି ଅନୁକରଣରେ ପ୍ରସ୍ତୁତ ହୋଇଛି ଏ ରଥ, କାରଣ ମନ୍ଦିର ଏବଂ ରଥ ଭିତରେ ପ୍ରକୃତରେ ଯେଉଁ ମୂଲ୍ୟଗତ ବା ମୂଲ୍ୟବୋଧଗତ ବା ବିଚାରଗତ ପାର୍ଥକ୍ୟ କିଛି ନାହିଁ। ମନ୍ଦିର ଯେମିତି ସେ ଦେହି ଭାବରେ ଦେହ ଭାବରେ ପ୍ରଭୁଙ୍କୁ ଦେହିକୁ ଧାରଣ କରିଛି, ଇଏ ରଥ ମଧ୍ୟ ଠିକ୍ ସେଇ କାର୍ଯ୍ୟ କରିଛି। ଦେହ ଭାବରେ ଦେହି ବା ସେଇ ପରମାତ୍ମା ପରମ ପୁରୁଷଙ୍କୁ ସେ ଧାରଣ କରିଛି। ବର୍ତ୍ତମାନ ପ୍ରଭୁଙ୍କ ରଥ ପୁଣି ଅଟକି ଯାଇଛି, ଆମେ ଅଶ୍ୱମାନଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଛୁ, ସେମାନେ ଉତ୍କୀର୍ଣ୍ଣ ହୋଇ ଚାହିଁଛନ୍ତି ଆଗକୁ ବଢ଼ିଯିବା ପାଇଁ। ଶଙ୍ଖ, କଳାହାତ, ଶ୍ୱେତ, ହରିଦଶ ଚାରୋଟି ଯାକ ଦେଖାଯାଉଛନ୍ତି। ବର୍ତ୍ତମାନ ଘଣ୍ଟୁଆମାନେ ଘଣ୍ଟ ବଜେଇଲେ, ଦେଖନ୍ତୁ ଡାହୁକା ଆଗରେ ଛିଡ଼ା ହୋଇ ଦୁଇଜଣ ଡାହୁକ ଦୁଇ ପାର୍ଶ୍ୱରେ କେତ ବାଡ଼ି ହଲାଉଛନ୍ତି, ଏବଂ ସେଇମାନେ ହେଉଛନ୍ତି ରଥର ଅସଲ ମାର୍ଗଦର୍ଶକ ପରିଚାଳକ। କେତେ ପୁଣ୍ୟ ବଳରେ, କେତେ ଭାଗ୍ୟ ବଳରେ ସେ ଏମିତି ଏକ ସୁନା ପାଇଛନ୍ତି, ଗୋଟି ମଣିଷଙ୍କ ସମ୍ମୁଖରେ ସେ ପ୍ରଭୁଙ୍କୁ ପରିଚାଳିତ କରି ନେଇଯାଉଛନ୍ତି। ପ୍ରଭୁ ତାଙ୍କ ବେତ ହେଲା ଅନୁସାରେ ପ୍ରଭୁ ବାଟ ଚାଲୁଛନ୍ତି। ଏଭଳି ସୌଭାଗ୍ୟ ସେ ପ୍ରଭୁଙ୍କ ଇଚ୍ଛାରେ ହିଁ ସେମାନେ ପାଇଛନ୍ତି, ପ୍ରଭୁ ସେମାନଙ୍କୁ ଦାନ କରିଛନ୍ତି। ସବୁ ତାର ଇଚ୍ଛା, ଘଣ୍ଟୁଆମାନେ ବହୁ ସ୍ଥାନରୁ ଆସିଛନ୍ତି ଏବଂ ସ୍ଥାନୀୟ